नमस्कार खबर ओडिसा को स्वागत करछि मु निवेदिता। प्रथमे देखिनबा हेडलाइन्स। खोर्धारे हाथी आतंक, आठटी जंगली हाथी पशि व्यापक फसल नष्ट करथिबा सूचना, स्थानीय लोके आतंकित। अनुगुल हतानाली गांव दशरथी बेहरा को हत्या घटना, दीर्घ दिन पर भी पुलिस हाथ खाली, तेपटे सात दिन मध्य अभियुक्त को धरिया को एसपी प्रतिश्रुति। नवरंगपुर उमरकोट विधायकों गाड़ी दुर्घटनाग्रस्त, बाइक को धक्का दे बिल भितर को पशिला स्कॉर्पियो, घटना पर ड्राइवर फरार। मुआकलपड़े नकली जर्दा कारखाना ठाब, लक्षाधिक टंकार गोपाल मसरास जंत्रांश जबत कला पुलिस, दुई अभियुक्त गिरफ। एवं हाड़भंगा शीतने थरुची सारा ओडिशा, कंधमाल तापमात्रा 10 डिग्री तले, बालीगुड़ा देखा रिपोर्ट। जीबा संपूर्ण खबर को। कटक रे टेली अभिनेत्री निकिता मृत्यु घटना नहीं नुआ मोड़। निकिता स्वामी सासु और शशुर विरोध में चाउलियागंज थाना अभियोग करते निकिता बापा। सूचना अनुसार शुक्रवार बापघर छात उपरू खसी पड़ते निकिता। एतला आधार रे निकिता स्वामी को पुलिस अटक रखी पचराउचरा कर। घटनास्थल में पुलिस और साइंटिफिक टीम मिलित सहयोग में तदंत आरंभ चली। सेपटे कटक डीसीपी अखिलेश सिंह कहते बापा अभियोग आधार में स्वामी सासु और शशुर को तदंत परिसरभुक्त पर तदंत रिपोर्ट अनुजाई कार्यानुष्ठान ग्रहण कर। छात उपर हटा झंझा नहीं शब्द है जमीक किए चोर घर पशि कि कौन कर धूम किना है से आराउंड 9:55-10 भितर हम अच्छा। तापर हटात तार जईर पार्टी शुभला कि गेट खोल सहाय डाक जाइ गेट खोली टर्च नहीं फास्ट पकेला पकड़ा बापा भाई आसे उपर लोक मैंने आसे नर्स मैंने आसे उठे ना से मुँह मैं काली रात बापा आसिक गोटे एफआईआर देखते चलियागंज थाना 8 नंबर एफआईआर आम रजिस्ट्रेसन कर चलियागंज थाना से जो एलिगेसन अच्छी जो झील थी स्वामी धक्का देदे से मरीगले सेमती करके एलिगेसन करलरेडी आम एफआईआर कर इन्वेस्टिगेसन आरंभ हो स्वामी जो अच्छे अटक रखिकी पचरा पचरी आरंभ कर विभिन्न दृष्टिकोण में देखा जाऊँगी कि आगे कौन डिस्प्यूट थी से दिन कौन डिस्प्यूट है सेठी किए किए थी सब पचरा पचरी कला जो भी एक्शन हो मातिछि हाथी आतंक। एभली दृश्य देखा मिली खोर्धा जिला अंतर्गत निराकारपुर काशीपुर कपिलेश्वरपुर घंटपुर अंचल। सूचना अनुसार गत काली विलंबित राति में 8टी जंगली हाथी गहीर बिलरे पशि धान आखु आदि व्यापक फसल नष्ट करथिबा जानपड़ी। एहाकु नै स्थानीय अंचल में चिंतार विषय पलटिछि। अनुगुल जिला किशोरनगर थाना अंतर्गत हतानानी गांव दासरथी बेहरा को हत्या घटना। तेब एने स्थानीय थाना अभियोग होते एजाए अभियुक्त मानक धरी पारिना पुलिस जहाँफर दासरथी पर लोके स्थानीय बीजेपी नेता मिसी अनुगुल आरक्षी अधीक्षक कार्यालय में पहुंची अपराधी मानक तुरंत गिरफ करने दावी करते। सेबे आरक्षी अधीक्षक मित्रभानु महापात्र सात दिन मध्य अभियुक्त मानक धरवा नहीं प्रतिश्रुति। सूचना अनुजाई स्थानीय हतानानी गांव सारथी बेहरा बड़ भाई दासरथी बेहरा को से गांव दुई भाई टुना बेहरा और सुना बेहरा हत्या कर December 13 स्थानीय थाना अभियोग होता। अनुगुल जिला मुख्य चिकित्सालय रे अघटन, छातर सिलिंग भांगी जिबारु अल्पके बर्ती जाइछंती रोगी। नुआकरी निर्माण होइतिबा 3 महला विशिष्ट कोठा मेडिकल सर्जरी वार्ड रो सिलिंग हटात खसी पड़िबारु रोगी भयभीत होई चित्कार करथिले।
ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ତେବେ ଏହି କାମକୁ ବର୍ଷେ ନ ପୂରୁଣୁ ଏପରି ଘଟିବାକୁ ନେଇ କଣ୍ଟ୍ରାକ୍ଟରଙ୍କ ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ଗାଁରେ ଏକ ନକଲି ଜର୍ଦ୍ଦା ତିଆରି କାରଖାନା ଉପରେ ପୋଲିସ ଚଢ଼ଉ କରିଛି। ଫଳରେ ବିପୁଳ ପରିମାଣର ନକଲି ଗୋପାଳ ଜର୍ଦ୍ଦା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୀର୍ଘଦିନ ହେବ ଗାଁରେ ନକଲି ଗୋପାଳ ଜର୍ଦ୍ଦା ତିଆରି ହେଉଥିବା ଅଭିଯୋଗ ପାଇ ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ନଜର ରଖିଥିଲେ। ଆଜି ସକାଳୁ ମହାକାଳପଡ଼ା ପୋଲିସ ଏକ ସ୍ପେଶାଲ ସ୍କ୍ୱାଡ୍ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ମିଳିତ ଚଢ଼ଉରେ ବିପୁଳ ପରିମାଣର ନକଲି ଜର୍ଦ୍ଦା ସହିତ ଯନ୍ତ୍ରାଂଶ ଜରି ବ୍ୟବହୃତ ସେଣ୍ଟ ଜବତ କରିବା ସହ ରାଜା ଏବଂ ସଞ୍ଜୟ ମଲ୍ଲିକ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜବତ ଜର୍ଦ୍ଦାର ଆନୁମାନିକ ବଜାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ସୁବାସ ଗଣ୍ଡଙ୍କ ସ୍କର୍ପିଓ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ସ୍କର୍ପିଓଟି ବିଲ ଭିତରକୁ ପଶିଯାଇଥିଲା। ଏଥିରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏହି ଦୁର୍ଘଟଣା ବେଳେ ସ୍କର୍ପିଓରେ ବିଧାୟକ ନଥିବା ଜଣାପଡ଼ିଛି। ବିଧାୟକ ସୁବାସ ଗଣ୍ଡଙ୍କ ଡ୍ରାଇଭର ସ୍କର୍ପିଓ ନେଇ ରାଇଘରରୁ ଉମରକୋଟ ଆସୁଥିବା ବେଳେ ଲାଲପାରା ନିକଟରେ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। କନ୍ଧମାଳରେ ଲାଗି ରହିଛି ଶୀତର ଲହରୀ। ସହରବାସୀ ଶୀତର ମଜା ନେଉଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ କିଭଳି ଲୋକ ବସବାସ କରୁଛନ୍ତି ତାହା ପରଖିବାକୁ ବାଲିକୁଡ଼ାର ଗୁଇବାଲି ଅଞ୍ଚଳରେ ପହଞ୍ଚିଥିଲା କାମ୍ୟା ଟିଭି। ଦେଖିବା ଏହି ରିପୋର୍ଟ। ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। 10 ଡିଗ୍ରୀ ତଳେ ରହୁଛି ପାରଦ। ଘନ କୁହୁଡ଼ି ଓ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରବାସୀ ଶୀତର ମଜା ନେଉଥିବା ବେଳେ ଅଭ୍ୟନ୍ତର ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ କାଳ ସାଜିଛି ଶୀତ। ଶୀତର ପ୍ରକୋପ ଏତେ ଅଧିକ ଯେ ଲୋକମାନେ ଘରେ ରହିବା ମୁସ୍କିଲ ହୋଇପଡୁଛି। ପ୍ରବଳ ଥଣ୍ଡା ହଉଛି ଆଜ୍ଞା। ବାହାରେ ନିଆଁ ଜଳଉଛୁ, ଘର ଭିତରେ ନିଆଁ ଜଳଉଛୁ, ଆଉ ବସିକି ରହୁଛୁ 11ଟା 12ଟା ଯାଏ। ଖାଇବାକୁ ମୋତେ ଇଚ୍ଛା ଲାଗୁନାହିଁ, କାମ ଧାମ ଯାଇ ହେଉନାହିଁ, ପିଲାମାନେ ପାଠ ପଢି ପାରୁନାହାନ୍ତି, ଘୋଡ଼େଇ ହେବାକୁ ମଧ୍ୟ କିଛି ମିଳୁନାହିଁ। ଆପଣ ଟିକେ ସାହାଯ୍ୟ କରନ୍ତେ ବୋଲେ ଭଲ ହୁଅନ୍ତା ଆଜ୍ଞା। ଆମ ଗାଁରେ ବହୁତ ଶୀତ ହଉଛି, ଆଉ କଣ କହିବି। ଆମ ଗାଁରେ ତ ଗୋଟେ 9ଟା 10ଟା ଯାଏ କୁହୁଡ଼ି ଛାଡ଼ୁନାହିଁ, ଆମେ ସକାଳୁ ଜମା ଉଠିବି ପାରୁନୁ। ପିଲାମାନଙ୍କୁ ସ୍କୁଲ ଯିବେ ଟାଇମରେ ଗଲା ବେଳେ ମଧ୍ୟ ଆମେ କିଛି ରୋଷେଇବାସ ବି କରିଦେଇ ପାରୁନୁ, କାହିଁକି ନା ନିଆଁ ପାଖରେ ହିଁ ବସି ଥାଉଛୁ। ସେପଟେ ସକାଳ ହେଉ କି ସନ୍ଧ୍ୟା, ନିଆଁ ପାଖରେ ବସି ରହୁଛନ୍ତି ଲୋକେ। ଏମିତିକି ରାତିରେ ଘରେ ନିଆଁ ଜାଳି ପିଲାମାନେ ପାଠ ପଢିବା ସହ ରାତି ବିତାଉଛନ୍ତି ଅଞ୍ଚଳବାସୀ। ତେବେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପ୍ରବଳ ଥଣ୍ଡା, ଆମେ ଦାଣ୍ଡରେ ନିଆଁ ଲଗେଇକି ସମସ୍ତେ ଗାଁ ଲୋକ ଏକାଠି ହୋଇ ବସିକି ନିଆଁ ପହଞ୍ଚୁ। ପ୍ରବଳ ଶୀତ ହଉଛି, ସକାଳେ ବି କୁହୁଡ଼ି ଛାଡ଼ୁନି, ପ୍ରବଳ ଶୀତ। ସକାଳେ ବି ଆମେ 10ଟା 11ଟା ଯାଏ ରାତିରେ ବସୁ, ସକାଳେ ବି ବସୁ, ରାତିରେ ଯାଇକି ଘରେ ନିଆଁ ଜାଳିକି ଶୋଉଛୁ। କନ୍ଧମାଳରେ ଜାରି ରହିଛି ଶୀତର ଲହରୀ। ସହରାଞ୍ଚଳ ଲୋକ ଶୀତର ମଜା ନେଉଥିବା ବେଳେ ଗ୍ରାମାଞ୍ଚଳ ଲୋକ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି। ସ୍ଥିତି ପରଖିଥିଲା କାମ୍ୟାପ ଟିଭି, ବାଲିଗୁଡ଼ା ଗୋଇବାଲିରୁ ସୁବ୍ରତ କୁମାର ମାଝୀ, କାମ୍ୟାପ ଟିଭି। ଖବର ସରି ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଜ୍ୟର କୌଣସି ଏକ ଉପକୂଳବର୍ତ୍ତୀ ଜିଲ୍ଲାରେ ସାଧାରଣ ସଭାରେ ଯୋଗଦେବେ ରାହୁଲ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନୂଆଦିଲ୍ଲୀରେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ ଗସ୍ତରେ ଆସିଥିବା ବେଳେ ପିସିସି ସଭାପତି ଏହି ସୂଚନା ଦେଇଛନ୍ତି। ତେବେ ରାହୁଲ କେଉଁ ଜିଲ୍ଲାକୁ ଯିବେ ସେ ନେଇ ନିରଞ୍ଜନ କିଛି ସ୍ପଷ୍ଟ କରିନାହାନ୍ତି।
ଭୂଇଁରଳ ଆକ୍ରମଣରେ ଦୁଇ ଯୁବତୀ ଗୁରୁତର ଗୁରୁତର ଦୁଇ ଯୁବତୀଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଦୁଇ ଯୁବତୀ ହେଲେ ବାସୁଦେବପୁର ବ୍ଲକ ଚିରଳ ଗାଁର ବନମାଳୀ ବାରିକଙ୍କ ଝିଅ ମାନସୀ ବାରିକ ଓ ସାଧୁଚରଣ ଦଳେଇଙ୍କ ଝିଅ ମନୋରମା। ସୂଚନା ଅନୁସାରେ ଦୁଇ ଜଣ ମଧ୍ୟାହ୍ନରେ ଘରକୁ ଫେରୁଥିବା ବେଳେ ବିନାୟକପୁରଠାରେ ଶହଶହ ଭୂଇଁରଳ ଦୁହିଁଙ୍କୁ ଆକ୍ରମଣ କରିଥିଲେ। ନିଜକୁ ବଞ୍ଚାଇବା ପାଇଁ ସେମାନେ ପାଖରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲେ। ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଜାଣିବାର ଇଚ୍ଛା ଶକ୍ତି ମଣିଷକୁ ବହୁତ ଆଗକୁ ନେଇଥାଏ। ଏହାଦ୍ୱାରା ଅନେକ କିଛି କରିବାରେ ସକ୍ଷମ ହୋଇଥାଏ ଏ ମଣିଷ। ସାଧାରଣ ଚାଷୀଟିଏ ହେଲେ ମଧ୍ୟ ହୋଇପାରେ ବୈଜ୍ଞାନିକ। ନିଜ ଜ୍ଞାନ କୌଶଳ ମାଧ୍ୟମରେ ଖୁବ୍ କମ୍ ସମୟରେ ଜଣେ ସାଧାରଣ ଯୁବଚାଷୀ ନିର୍ମାଣ କରିଛନ୍ତି ଡ୍ରୋନ୍ ସ୍ପ୍ରେ ଯନ୍ତ୍ର। ଏକର ଏକ ଚାଷ ଜମିରେ ଆକାଶ ମାର୍ଗରୁ କୀଟନାଶକ ଔଷଧ ସିଞ୍ଚନ କରିହେବ ଏହି ଯନ୍ତ୍ର ସାହାଯ୍ୟରେ। ରାୟଗଡ଼ା ଗୁଡ଼ାରୀ ବ୍ଲକରୁ ଦେଖିବା ଜଣେ ସଫଳ ଚାଷୀଙ୍କ ଏହି କାହାଣୀ ଏହି ରିପୋର୍ଟରେ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ସନ୍ୟାସୀଗୁଡ଼ା ଗାଁ। ଏହି ଗାଁର ପାନୁରୁ ବାବୁରାଓ ବିଇଡି ପଢା ସାରିବା ପରେ ଆପଣାଇ ନେଇଛନ୍ତି ଚାଷ କାର୍ଯ୍ୟକୁ। ନିଜର 40 ଏକର ଜମିରେ ଧାନ, କପା, ସୂର୍ଯ୍ୟମୁଖୀ ଫୁଲ, ପରିବା ଏବଂ କାଜୁ ଆଦି ଚାଷ କରନ୍ତି ବାବୁରାଓ। ବର୍ତ୍ତମାନ ଖୁବ୍ କମ୍ ସମୟ ଓ ଉନ୍ନତ ନିଜସ୍ୱ ଜ୍ଞାନ କୌଶଳ ମାଧ୍ୟମରେ ସୃଷ୍ଟି କରିଛନ୍ତି ଏକ ଡ୍ରୋନ୍ ସ୍ପ୍ରେ ଯନ୍ତ୍ରପାତି, ଯାହାଫଳରେ ଅନ୍ୟ ଚାଷୀମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ନା, ମୁଁ ଏଇଟାରେ ମୁଁ ସରକାରଙ୍କ ପ୍ରୋତ୍ସାହନ କେବେ ପାଇନି, କିନ୍ତୁ 2014 ବେଷ୍ଟ ଫାର୍ମର ଅଫ୍ ଦ ଇୟର ମୁଁ ଆମର ଚିଫ୍ ମିନିଷ୍ଟର ମାନ୍ୟବର ଚିଫ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ମୁଁ ପୁରସ୍କାର ଦେଇଛି। ଆଗେ ଯୋଉ ଲୋକମାନେ କାନ୍ଧରେ ବୋହିକି ଅର୍ଜନଟା ଇଏ କରିକି ସ୍ପ୍ରେ କରୁଥିଲେ, ଆଉ ଉଷ ମଧ୍ୟ ମୁହଁକୁ ମାରି ହେଇକି ଆଉ ଅନ୍ୟ ଇଏ ହେଇକି କ'ଣ ରିସ୍କ ବି ରହୁଥିଲା, ସେନ୍ସଲେସ୍ ହେଇଯିବାର, ମରିଯିବାର ମଧ୍ୟ ବେଳେବେଳେ ହେଉଥିଲା। ଆଉ ଏ ମେସିନ୍ ଦ୍ୱାରା ବ୍ୟବହାର କଲେ ଏମିତି ଅସୁବିଧା କିଛି ହେବ ନାହିଁ, ଆଉ ଲୋକ ମଧ୍ୟ ମାନେ କମ୍ ସମୟରେ ଯେଉଁ କାମ ଅଧିକ କରିପାରୁଛି ଏହାଦ୍ୱାରା ବେଶୀ ଉପକୃତ ହୋଇପାରିବେ। ଅନ୍ୟପଟେ 2013 ରାଜ୍ୟସ୍ତରୀୟ କୃଷକ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେ ବେଷ୍ଟ ଫାର୍ମର ଭାବେ ସମ୍ମାନିତ ହୋଇଛନ୍ତି। ତେବେ ଏହି ସମ୍ମାନ ପରେ 2017 ସେ ଆରମ୍ଭ କରିଥିଲେ ଔଷଧ ସିଞ୍ଚନ ଡ୍ରୋନ୍ର ଗବେଷଣା। 2 ବର୍ଷର ଅକ୍ଲାନ୍ତ ପରିଶ୍ରମ ପରେ ପ୍ରସ୍ତୁତ ହୋଇପାରିଛି ଏହି ଡ୍ରୋନ୍ ସ୍ପ୍ରେ ଯନ୍ତ୍ର। 2 ବର୍ଷରେ ଖର୍ଚ୍ଚ ହୋଇଥିଲା ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା। ତେବେ ଯନ୍ତ୍ରପାତିର କିଛି ପାର୍ଟସ୍ ଅନ୍ଲାଇନ୍ ଏବଂ ଆଉ କିଛି ପାର୍ଟସ୍ ନିଜ ବୁଦ୍ଧି ବଳରେ ପ୍ରସ୍ତୁତ କରିଛନ୍ତି ବାବୁରାଓ। ଏଭଳି ଜ୍ଞାନ କୌଶଳ ପାଇଁ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ବାବୁରାଓଙ୍କୁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଇଟା ବର୍ତ୍ତମାନ ଏଇ ଡ୍ରୋନ୍ ତାଙ୍କର ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନକୁ ଯାଇଛି ଏବଂ ଜିଲ୍ଲା ସ୍ତରରେ ବର୍ତ୍ତମାନ ସିଲେକ୍ସନ୍ ହେଇକି ରାଜ୍ୟସ୍ତରକୁ ଯିବ। ସେଠୁ ରାଜ୍ୟସ୍ତରରେ ସିଲେକ୍ସନ୍ ହେଲେ ସରକାର ଯଦି ଭାବିବେ ଏଇଟା ଉପଯୋଗୀ ବୋଲି, ତାହେଲେ ସରକାର ତାକୁ ଏଇଟା ଚାଷୀମାନଙ୍କ ପାଖରେ କେମିତି ପହଞ୍ଚିବ ସେ ଉପାୟ ବି କରିବେ। ସେପଟେ ଯନ୍ତ୍ରଟି କେବଳ ଲାପଟପ୍ ଦ୍ୱାରା ହିଁ ପରିଚାଳିତ ହୋଇଥିବା ବେଳେ ମାତ୍ର 7 ମିନିଟ୍ ସମୟ ମଧ୍ୟରେ ଏକର ଜମିରେ ଔଷଧ ସିଞ୍ଚନ କରାଯାଇପାରିବ। ତେବେ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଲେ ସମସ୍ତ ଚାଷୀ ଭାଇଙ୍କ ପାଖରେ ଏହି ଡ୍ରୋନ୍ ପହଞ୍ଚି ପାରିବ ବୋଲି କହିଛନ୍ତି ବାବୁରାଓ। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, କାମ୍ୟା ଟିଭି। ସରକାରଙ୍କ ଯୋଜନା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମାଗଣା ଆମ୍ବୁଲାନ୍ସ ସେବା ଥାଇ ମଧ୍ୟ ଗରିବଙ୍କ ଠାରୁ ଟଙ୍କା ନେଲେ ଆମ୍ବୁଲାନ୍ସ ଡ୍ରାଇଭର, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା କୁଟାରିମୁଣ୍ଡା ଗାଁରୁ। ଏହି ଗାଁର ଗରିବ ଆଦିବାସୀ ସମ୍ପ୍ରଦାୟର ରୁଦ୍ର ଗଘାରିଆଙ୍କ ପୁଅ ପୁରନ୍ଦର ଗାଘାରି ପଡ଼ି ଯାଇଥିବାରୁ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଆମ୍ବୁଲାନ୍ସ କର୍ମକର୍ତ୍ତା ତାଙ୍କୁ 200 ଟଙ୍କା ମାଗିଥିଲେ। ତେବେ ରୁଦ୍ରଙ୍କ ପାଖରେ କୌଣସି ଟଙ୍କା ନଥିବା ବେଳେ କରଜ କରି 200 ଟଙ୍କା ଦେଇଥିବା କହିଛନ୍ତି ପରିବାର ଲୋକେ।
आगामी निर्वाचन को स्वच्छ करिबा पई नूतन पदक्षेप नेइछंती निर्वाचन अधिकारी एने कटक जिला चौद्वार पौरपालिकार 19 वार्डर प्रत्येक भोट ग्रहण केन्द्र रे ईवीएम सह वीवीपैट रहिबार निर्देश दिया जाइथो बेले भोट प्रशिक्षण शिविर अनुष्ठित होइ जाइछि। एने पौरपालिकार निर्वाचन बूथ गुड़िक भोटर को वीवीपैट विषय बुझाई पौरपालिका निर्वाचन अधिकारी चरण कुमार दास तबे एही वीवीपैट माध्यम रे भोटर देइथिबा समस्त विवरणीर तथ्य पाई परिबे। आठ जो भोटर मैंने आगामी दिन जो भोट देते इलेक्शन रे से आम आवेरने करुचु जो गोटे नुआ वीवीपैट बोले गोटे मेसीन आसी तापर आम आवेरने करुचु कि मानने देखा जे से जहाँ भी जो पार्टी के से भोट दौंट ये भोटा से मैंने ठीक भाव से मैं जहाँ को चाहूँ से भोटा ठीक भाव में मिलूँ मानने जदि से आसिक जो लास्ट टाइम जो इलेक्शन होता से केवल ये बैलेट यूनिट आ कंट्रोल यूनिट दिया मेसीन थ्रु भोट दौले आज थोड़ा ईवीएम मेसीन और वीवीपैट उपर लोक सचेतनता दिखाऊँ किपर ठीक भाव भोट दिया प्रति सचेतनता करने आम जिलापाल और उपजिलापाल महोदय जरिया प्रति बूथ आमर ईवीएम वीवीपैट उपर स्वतंत्र भाव गोटे दि जाऊँच जो मैंने ट्रेनर थे आम डेमो अफिसर दी दिज लेखा गोटे दुईटी टीम होती आसी प्रति बूथ चौदह म्युनिसीपाटर समस्त बूथ मानक आसी से डेमो साहय लोक सचेतनता कर बालेश्वर जिला बस्ता ब्लक मथानी पंचायत बड़खुड़ी अंगनवाड़ी केन्द्र में ताला पकाइले ग्रामवासी सूचना अनुसार यही अंगनवाड़ी केन्द्र सुचिस्मिता सामल नामक एक शिशु रास्ता उपरको चली आसबारु मोटरसाइकिल धक्कारे तांकर कांध एवं गालरे गभीर क्षत होइथिला। यही अंगनवाड़ी केन्द्र कर्मी एवं सहायिकांक अवहेला जोगु एभली घटना घटिथिबारु ग्रामवासी उत्क्षिप्त होई अंगनवाड़ी केन्द्र रे ताला पकाइ दैछन्ते। खबर ओडिशा रे समहिची आउ एक ब्रेक रो ब्रेक पर भी जारी रहिबो खबर। ब्रेक पर पुणि थरे स्वागत। ओइठा पत्र रे भर्ती मिनी स्टेडियम एभळी एक दृश्य सामना को आसीची गंजाम जिला कबिसुजन नगरु। एठारे मुख्यमंत्री नवीन पटनायक आमगा आम विकास कार्यक्रम होता बेले सभास्थल में हजार हजार महिला और पुरुष मध्यान भोजन खाई खलीपत्र पकाई परिवेश को कलुषित करुवा नहीं स्थानीय अभियोग स्थानीय मिनी स्टेडियम पड़ा ऐंठा खलीपत्र खाई दुईट गाई असुस्थ होता जमापड़ अनेपटे स्टेडियम को दैनंदिन जोग व्यायाम और खेलकूद आसुवा व्यक्ति मैंने असंतोष प्रकाश कर स्वच्छ गंजाम सुंदर गंजाम जिले जिला प्रशासन सचेतन करुवा बेले सर्वसाधारण स्टेडियम टी किपर अपरिष्कार करागला स्थानीय तीव्र असंतोष प्रकाश पाई। दुखर विषय मुझे जान नी शुणी आउ यापर आम तुरंत पदक्षेप नबु आपर प्रशासन स्तर में आ पदक्षेप नहीं तुरंत कार्यानुषान शुणी यहाँ मुझे तो कल जाइली आम गोटे समागम गला दिल्ली गला पंजाब जिलूर सारा ओडिशा मुझे छाड़ा जा स्टेसन बर्तमान भुवनेश्वर फेरुच्ची आपन शुणला पर निश्चित भाव गोटे संगे संगे आर आम दृढ़ कार्यानुषान व्यवस्था कर संगे संगे सफा हम गंजाम जिला कबिसुजन नगर अंतर्गत बुडाम्बर बीजेडी ब्लॉक स्तरीय कर्मी सम्मेलन अनुषित हो वरिष्ठ बीजेडी नेता चंद्रशेखर प्रधान संयोजन यह सम्मेलन अनुषित होता बेले राज्य सरकार विभिन्न योजना संपर्क में लोक अवगत करपटे सम्मेलन में जिला परिषद सभ्या टी भारती प्रधान अरुण पंडा सुरत प्रधान प्रमुख उपस्थित थिबा बेले बाउंसिया गंगापुर ऋषिपुर आठगढ़ निर्वाचन प्रतिनिधि जोग देथिले। कृषि और कृषि
କୃଷକଙ୍କ ଉନ୍ନତି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନା ପ୍ରଣୟନ କରୁଛନ୍ତି। ସରକାରୀ ଦରରେ ସମବାୟ ସମିତି ଜରିଆରେ ଚାଷୀଙ୍କ ଠାରୁ ସିଧାସଳଖ ଧାନ କ୍ରୟ କରିବାକୁ ପ୍ରଣୟନ କରୁଥିବା ଯୋଜନା ସମ୍ପ୍ରତି ବାଟବଣା ହୋଇଛି। ସରକାରୀ ଦରରେ ଧାନ ବିକ୍ରୟ କରିବାକୁ ଯେଉଁ କଟକଣା ହେଉଛି ସେଥିରେ ଅତିଷ୍ଠ ହେଉଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର 16ଟି ସମବାୟ ସମିତି ମଧ୍ୟରେ ଅଧିକାଂଶ ସମିତିରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ ଅଧିକାରୀ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରାଯିବ ବୋଲି ଦେଇଥିବା ପ୍ରତିଶ୍ରୁତି ଆଜି ପାଣିରେ ଗାର ସାଜିଛି। ସମିତି ମିଲରମାନଙ୍କ ଉପରେ ଦୋଷ ଲଦୁଥିବା ବେଳେ ଧାନର ମାନ ଠିକ୍ ନଥିବା କହି ଧାନ ସଂଗ୍ରହ କରାଯିବ ନାହିଁ ବୋଲି ମିଲର ବାହାନା କରିଚାଲିଛନ୍ତି, ଯାହାକୁ ନେଇ ଚାଷୀମାନେ ବାଧ୍ୟ ହୋଇ କଳା ବଜାରରେ ଧାନ ବିକ୍ରୟ କରିବାକୁ ବାଧ୍ୟ ହେଉଛନ୍ତି। କଟକ ଜିଲ୍ଲା ବାଙ୍କୀ ଜନକଲ୍ୟାଣ ବରିଷ୍ଠ ନାଗରିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବାଙ୍କୀର ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା, ବାଙ୍କୀ କଲେଜ ଅଧ୍ୟକ୍ଷ ବାବାଜୀ ଚରଣ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇଭିଏମ୍ ଓ ଭିଭିପାଟକୁ ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାରେ ଚାଲିଥିବା ଇଭିଏମ୍ ମେସିନ୍ ସହ ମୁଖ୍ୟ ନିର୍ବାଚନ କମିଶନରଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଭିଭିପାଟ ସମ୍ପର୍କରେ ସୂଚନା ଦେଇଥିଲେ ଜିଲ୍ଲାପାଳ। ଭିଭିପାଟ ବ୍ୟବସ୍ଥା ମାଧ୍ୟମରେ ଭୋଟର ଦେଇଥିବା ଭୋଟ ସଠିକ୍ ରହିଛି ନା ନାହିଁ ତାହା ସ୍ପଷ୍ଟ ଜଣାପଡ଼ିବ। ଏନେଇ ଡେମୋ ଅଫିସରଙ୍କ ସହ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ଏ ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆସନ୍ତାକାଲିଠାରୁ ଏକ ସଚେତନ ରଥ ବୁଲିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଶେଷରେ ପୁଣି ଥରେ ହେଡ୍‌ଲାଇନ୍ସ। ଖୋର୍ଦ୍ଧାରେ ହାତୀ ଆତଙ୍କ, 8ଟି ଜଙ୍ଗଲୀ ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବା ସୂଚନା, ସ୍ଥାନୀୟ ଲୋକେ ଆତଙ୍କିତ। ଅନୁଗୁଳ ହତାନାନୀ ଗାଁରେ ଦଶରଥୀ ବେହେରାଙ୍କୁ ହତ୍ୟା ଘଟଣା, ଦୀର୍ଘ ଦିନ ପରେ ବି ପୋଲିସର ହାତ ଖାଲି, ସେପଟେ 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଧରିବାକୁ ଏସ୍ପିଙ୍କ ପ୍ରତିଶ୍ରୁତି। ନବରଙ୍ଗପୁର ଉମରକୋଟ ବିଧାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ବାଇକ୍କୁ ଧକ୍କା ଦେଇ ବିଲ ଭିତରକୁ ପଶିଲା ସ୍କର୍ପିଓ, ଘଟଣା ପରେ ଡ୍ରାଇଭର ଫେରାର। ମହାକାଳପଡ଼ାରେ ନକଲି ଜର୍ଦ୍ଦା କାରଖାନା ଠାବ, ଲକ୍ଷାଧିକ ଟଙ୍କାର ଗୋପାଳ ମସରା ସହ ଯନ୍ତ୍ରାଂଶ ଜବତ କଲା ପୋଲିସ, 2 ଅଭିଯୁକ୍ତ ଗିରଫ। ଏବଂ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା, କନ୍ଧମାଳରେ ତାପମାତ୍ରା 10 ଡିଗ୍ରୀ ତଳେ, ବାଲିଗୁଡ଼ାରୁ ଦେଖିବା ରିପୋର୍ଟ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyaptv.in। ନମସ୍କାର।